진짜 당파 지정방타 지정문타 항항파 딩다당다당다당다당다당 자직지 딩다당다당 애니언 뚜모로 할까? 야간으로 ଏଇ ଦୁନିଆର ସବୁଠାରୁ ଶକ୍ତିଶାଳୀ ମାନବ ଏବେ ପ୍ରତିଟି ମଣିଷକୁ ମୋ ସାମ୍ନାରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ଓ ମୋର ମାତା ଯିବା ଦୁନିଆର ମାଲିକ ଆପଣ ତ ପ୍ରଥମରୁ ହିଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଯାଦୁକର ଅଟନ୍ତି। ପ୍ରକଟ ହୁଅ ନାସ୍ତ୍ରେଦମ୍, ପ୍ରକଟ ହୁଅ, ପ୍ରକଟ ହୁଅ। ହେଉଛି ନାସ୍ତ୍ରେଦମ୍। କୁହ ତମେ କ'ଣ ଜାଣିବାକୁ ଚାହୁଁଛ ଯାଦୁକର? ମୋର ଭବିଷ୍ୟତର ଦୁନିଆ, ମୋର ଶକ୍ତି ବିଷୟରେ କୁହ, ମୋର ଭବିଷ୍ୟତ କୁହ। ସାବଧାନ ସାବଧାନ ଯାଦୁକର, ତମେ ସବୁଠାରୁ ଶକ୍ତିଶାଳୀ ମଣିଷ ନୁହଁ। ସବୁଠାରୁ ଶକ୍ତିଶାଳୀ ମଣିଷ ତମକୁ ମାରିବା ପାଇଁ ଜନ୍ମ ହୋଇ ସାରିଲାଣି। ମତେ ସିଏ ମାରିବ, ମତେ ମାରିବ। ସେ କିଏ? ସେ କିଏ? ସେ ହେଉଛି ବର୍ଷାର ଛୋଟିଆ ରାଜକୁମାର, ଯାହାର ନାଁ ହେଲା ଦୈନ୍ ଅଲ୍ ଅକ୍ମଲ। ସେ ହେଉଛି ବାଦଶାହ ଆଲାଦିନର ପୁଅ। ସେ ତାର 21ତମ ପ୍ରଥମ ପୂର୍ଣ୍ଣମା ରାତିରେ ଆସି ତମକୁ ଜୀବନରୁ ମାରିଦେବ। ଗୋଟିଏ ଛୋଟିଆ ରାଜକୁମାର, ଛୋଟିଆ ରାଜକୁମାର। ପ୍ରକଟ ହୁଅ ଗୌରା, ପ୍ରକଟ ହୁଅ। ଆଦେଶ ଦିଅ। ଯାଅ ଯାଅ ଗୌରା, ଏବଂ ଆଲାଦିନର ରାଜକୁମାରକୁ ଉଠାଇ ଆଣ। ତମକୁ କେବଳ ଏତିକି ହିଁ କରିବାର ଅଛି, ୟାଠୁ ଅଧିକା କିଛି ନୁହଁ। ଆପଣଙ୍କୁ ମୋର ପ୍ରଥମ ପୁତ୍ର ଏବଂ ଭବିଷ୍ୟତର ବାଦଶାହ ସମର୍ପଣ କରୁଛି। ଏହାର ନାମ ହେବ ଦୈନ୍ ଅଲ୍ ଅକ୍ମଲ, ବର୍ଷାର ଗୌରବ, ମଲ୍ଲିକା ଡାଇନାଙ୍କ ଗୌରବ, ମୋର ପୁତ୍ର ଏବଂ ଆପଣଙ୍କର ରାଜକୁମାର।
জাদুকর জিজিবার তরফରୁ ଆସିଛି। अरे बाप रे जीवा ମତେ ଆଲାଦିନର ପୁଅ ଦରକାର। ମୋର ପୁତ୍ରକୁ ମତେ ଦେଇ ଦିଅନ୍ତୁ। इंद्रपतु ସିଏ ତ ଏପଟେ ହିଁ ଆସୁଛି। କବାଟ ଖୋଲନ୍ତୁ ଶୀଘ୍ର। ଶୀଘ୍ର। ଆରେ ରୁହ, ଶୀଘ୍ର କରନ୍ତୁ। ଆରେ ଡାଇନା, ବନ୍ଦ କରି ଦିଅନ୍ତୁ ଜଲ୍ଦି। କଣ ହେଲା? ଏହା ହେଉଛି ଏକ ଗୁପ୍ତ କଥା। ମୋ ପୁଅକୁ ସମ୍ଭାଳ ଆଇମା, ଆଉ ଏହାର ପୁରା ଧ୍ୟାନ ରଖିବ। ଏ ବହୁତ ବଡ ସଂକଟରେ ପଡିଛି। କିନ୍ତୁ ହେଲା କଣ? ଆପଣ ମା ଭଳି ମୋର ଧ୍ୟାନ ରଖିଛନ୍ତି, ଏବେ ୟାର ମଧ୍ୟ ସେହିଭଳି ଧ୍ୟାନ ରଖିବେ। ହଁ ହଁ, ରାଜକୁମାରୀଙ୍କୁ ଲୁଚାଇ ଦିଅ, ଲୁଚାଇ ଦିଅ। छुआ नहीं कोट अच्छी सही छुआ ଛୁଆ ନାହିଁ। ମୁଁ ଜାଣିଥିଲି ଏଇଟା ଗୋଟେ ମୂର୍ଖ। कोट अच्छी कुह नहले मु तुमको मारी देबी। ମାରିଦିଅ ମତେ, କିନ୍ତୁ ମୋ ପୁଅକୁ ଖୋଜି ପାରିବନି। ତମ ଭଳି ଖରାପ ଲୋକ ତାର କିଛି କରିପାରିବନି। ଜଣେ ମାର ସ୍ନେହ ସବୁବେଳେ ମୋ ଆଖିରୁ ଲୁହ ଝରାଇ ଦଉଛି। ତମେ ତ ଏହି ସମ୍ମାନର ହିଁ ଯୋଗ୍ୟ ଅଟ। ଉଡ଼ିବା ପାଇଁ ଚେଷ୍ଟା କରନି। ଏବେ ଏଇଠି ପଡ଼ି ରହ। ଆପଣ ୟାକୁ ପକ୍ଷୀ କାହିଁକି କରିଦେଲେ ମୋର ଆକା? ଯେ ପର୍ଯ୍ୟନ୍ତ ଇଏ କହିବନି ଯେ ଛୁଆ କୋଉଠି ଅଛି ସେ ପର୍ଯ୍ୟନ୍ତ ପକ୍ଷୀ ହୋଇ ରହିବ। ଆଲାଦିନ, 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 ଆଲାଦିନ। जीवा ପାଇଁ ପ୍ରସ୍ତୁତ ଅଛ? ଆମେ ପ୍ରସ୍ତୁତ ଅଛୁ। ଆମେ ଜିଜିବାକୁ ଖୋଜି ବାହାର କରିବା। ଲଢୁଆ ଜାହାଜର ଦଳ ଆସୁଛନ୍ତି ଆକା। ଡରିବାର କିଛି ଆବଶ୍ୟକତା ନାହିଁ। ଆସିବ ଆଉ ତୁମକୁ ମାରିଦବ।
ପ୍ରକଟ ହୁଅ ଏ ସମୁଦ୍ରୀ ଶୈତାନ ପ୍ରକଟ ହୁଅ ସମସ୍ତଙ୍କୁ ଶେଷ କରିଦିଅ ଯାଅ कमाल करी देखेलो समुद्र शैतान एबे तुम्हें जाई पारो डायना अलादीन नहीं डायना तमर स्वामी तो बहुत बहादुर अटे सी आसीबे और तुमको मारी देबे छोड़ दियो जाओ ताकू किछि भी करिबिनी अलादीन अलादीन यह कहार स्वर थिला मु एठी अछि अलादीन सेठी रहि जाओ नहले मु तुमको शेष कर देबी नहीं नहीं अलादीन मु हेउछि डायना तमर डायना हां मु हेउछि तुमर डायना तुमको कौन है गरा डायना मोर कथा सुनो जीजीबा नामक जादूगर मोर यही अवस्था करिदेला आका कोन आपण सेही लोकटा को छाड़ी देबे छाड़ी देबी मूर्ख आ ता परी से मते पक्षी करिदेला अलादीन अलादीन बहुत बढ़िया मूर्ति ऊपर ये तुमको पक्षी कौन ही गला अलादीन ओ मरी अलादीन ओ क्षमा कर दियो मु तुमको यहाँ कहबा पाई बोली जाइथिली जे जेबे तमे पक्षी रे परिवर्तन होई जिवो तेबे तमरो कहानी सुनिबा लोक पथर मूर्ति रे परिवर्तन होई जिवो आउ एबे तमे देखो तमे निजे देखो तमे ही ताकू पथर करि देलो मु किछि मध्य करिनी ये तुम्हें कौन कलो यहाँ सहित अलादीन अलादीन नहीं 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 ताहेले मु यहाँ देखुछि जे तमे प्रथमे निजर चिंताधारा बदलाइब ना मु प्रथमे ताकू खोजी बाहर करिबी ସେହି ଛୁଆଟି କୋଉଠି ଅଛି जादूगर मते वर्तमान कथा किछि जणा नाही मु केवल भविष्यत विषय रे कहि पारिबी से निजर 20तम जन्म वार्षिकीर प्रथम पूर्णिमा राति रे तुमको शेष कर देबो ନାହିଁ ଏ ଛୁଆଟା କାହାର रही जाओ ये होछि मोर छुआ ଶୁଣ ବର୍ଷାର ଲୋକମାନେ ମୁଁ ତମର ବାଦଶାହ ଆଉ ତାର ସ୍ତ୍ରୀକୁ ନିଜ କବଳରେ ରଖିଛି ମୁଁ ଜିଜିବା ତମମାନଙ୍କୁ ଆଦେଶ ଦଉଛି ଯେ ତମେ ନିଜର ବାଦଶାହର ରାଜକୁମାରକୁ ମତେ ସମର୍ପି ଦିଅ ଯିଏ ବି ଏପରି କରିବ ମୁଁ ତାକୁ ବର୍ଷାର ବାଦଶାହ କରିଦେବି
କରିବା କଣ ନ କରିବା କିଏ ତମେ? ଆରେ ମୁଁ ସମସ୍ତେ କୁଆଡେ ଚାଲିଗଲେ? ଏଠି ଏଇ ଜାହାଜର କପ୍ତାନ ବ୍ୟତୀତ ଆଉ କେହି ନାହାନ୍ତି। ମାଉସୀ ଯଦି ଆପଣ କୌଣସି ବିପଦରେ ଅଛନ୍ତି ତେବେ ମତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କିଛି କଣ କରିପାରିବି? ହଁ ଯା। ଓ ତାହେଲେ ଇଏ ହେଉଛି ଛୋଟିଆ ରାଜକୁମାର। ଏହାକୁ ଗୁପ୍ତ ହିଁ ରଖିବ, କିଏ ଯେମିତି ନ ଜାଣିପାରେ। ଚୁପ୍ ରୁହ। ମତେ କଥା ଦିଅ ଯେ ତମେ ଏହା ବିଷୟରେ କାହାକୁ କହିବନି, ନହେଲେ ଏହାର ଜୀବନକୁ ବିପଦ ଆସିପାରେ। ଠିକ ଅଛି। କଣ ତୁମେ ୟାକୁ ଏଠୁ ନେଇ ଯାଇପାରିବ ଅନ୍ୟ ଜାଗାକୁ, ମୋ ପାଇଁ, ସବୁଦିନ ପାଇଁ? ଦେଖନ୍ତୁ ମାଉସୀ, ଆପଣଙ୍କୁ ନେହୁରା ହବାର କିଛି ଆବଶ୍ୟକତା ନାହିଁ। ମୁଁ ବି ଅଳ୍ପ ବହୁତ ଦୁନିଆ ଦେଖିଛି। ଆପଣଙ୍କ ପାଇଁ ଏତିକି କରି ମତେ ଖୁସି ଲାଗେ। ଧନ୍ୟବାଦ, ତମର ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି। ଏ ଛୋଟିଆ ରାଜକୁମାର, ଏବେ ବୋଧହୁଏ ମୁଁ ତୁମକୁ କେବେ ବି ଦେଖିପାରିବିନି, କିନ୍ତୁ ମୋର ଦୁଆ ସବୁବେଳେ ତମ ସହିତ ରହିବ। ଇଏ ବହୁତ ଭଲ ନାବିକ ହେବ, ଆଉ ଆଜିଠାରୁ ଏହାର ନାମ ହେବ ମୁସ୍ତାଫା। ମୁସ୍ତଫା, କେତେ ବଢିଆ ନା, ମୁସ୍ତଫା। मोर विश्वास करो, एसबु मो कारणरू हेइनी। एसबु तमरी कारणरू हेइछि मूर्ख। तमे तो मते मारी ही देइथिलो। मते तो लागिथिला मो एबा बंचिबिनी। आउ तमे बंची गल। तमको सही तोफानी लहड़ी रे पड़िबा परे मु ही बंचाइथिली। आमे निजर जहाज आउ आम सांग मुस्तफा को भी मध्य हरई बसिले। आउ एसबु तम कारणरू हेला मूर्ख। सुनो भाई माने, देखो सेठी रास्ता अछि, आउ से रास्ता कौन सी गांव को निश्चय जाउथिबो। मुस्तफा तो बिल्कुल ठीक अछि। आसो जीवा भाई माने, जल्दी आसो। भाई आसुची। अरे बा, यह तो बहुत सुंदर देखा जाउची। ମୁଁ ଏହାକୁ ନୂଆ କିଣିଛି ରାଜକୁମାରୀ। ମତେ ବି କେବେ ପିନ୍ଧିବାକୁ ଦିଅ ହଉ ନା। ଠିକ ଅଛି। राजकुमारी दासी मान सहित थट्टा करछंती। हाँ, आउ तमे सिपा सालार अट। आउ से माने हसंतिनी। प्रस्तुत रुह समस्ते। चलो ए कोन होछि? किए से माने? जानी नहीं। ए जानि छी की? फेर नियो चारिपटू। ए लोक माने एपटକୁ କାହିଁକି ଆସୁଛନ୍ତି? କିଏ ମାନେ? ରହିଯାଅ। कौन होची मजी? ଆହୁରି ସୈନିକ ନେଇ ଆସୁଛି। ସୈନିକମାନେ ସେମାନଙ୍କ ଉପରେ ଆକ୍ରମଣ କର।
ଯିବେ ନାହିଁ। ବାହାରେ କଣ ଚାଲିଛି? କଣ ୱଜିର କୁଆଡେ ଗଲେ? ରାଜକୁମାରୀ ଆପଣ ବାହାରକୁ ଦେଖନ୍ତୁ ନାହିଁ। ମୋର ବେଗମ ହବାକୁ ଚାହିଁବ? ପ୍ରଥମେ ଇଏ ନେ। ଛାଡ଼ିଦିଅ ମତେ। ତମେ ବହୁତ ବଡ଼ ଭୁଲ କରୁଛ ବନ୍ଧୁ। ନିଜକୁ ନିଜେ କଣ ବଡ ଶକ୍ତିଶାଳୀ ବୋଲି ଭାବୁଛୁ କି? ଏଇ ଖେଳ ମୋ ସହିତ ଖେଳିବାକୁ ଚାହୁଁଛୁ? କାହିଁକି ନୁହେଁ? କଣ ତମେ ଖେଳିବା ପାଇଁ ପ୍ରସ୍ତୁତ ଅଛ? ମାର ମାର ତାକୁ ମାର ଆହୁରି ଜୋର ମାର ମାର ତାକୁ ଥକିଗଲା? ଆସ ବନ୍ଧୁ, ପୁରୁଷ ଭଳିଆ ଲଢ। ଆସ। ଆସ, ତମେ ସମସ୍ତେ ଆସ। ଆଉ ତମେ ସମସ୍ତେ ମଧ୍ୟ ଚାଲି ଯାଅ, ନହେଲେ ତମେ ସମସ୍ତେ ମରିବ। तुम मैंने कोड़ी थिला एडी थिलु देखुथिलु तुमको दरकार थिले आसी जाई थांतु है ना। हां ना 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 रुहंतु एबे तो खेल शेष होई गलानी। धन्यवाद बहादुर युवक। तमे जानिछ मु किए? हाँ निश्चय, सीए जहार मो जीवन बंचाइली। बस एतिकी ही। मु हेउची राजकुमारी लेला, आमर अबु जायगार सुल्तान अटंती। राजकुमारी, आपण को भेटी बहुत खुशी लगिला। मो ना हेउची मुस्तफा। आसंतु राजकुमारी, आपण ठीक तो अछंती ना? मु ठीक अछि। निज विषय रे को बस जने नाविक मोर जहाज ही पाखरे बुड़ी गला। राजकुमारी गोठारु दूरे रुह, नहले तमर जीवन जीव नाही वजीर। एही युवक जनक मोर जीवन बंचैले। ठीक अछि,
ଏଇ ରହିଲା ତମର ପୁରସ୍କାର। ନିଶ୍ଚୟ ଆମେ ନିଶ୍ଚୟ ନେବ ହୁଜୁର, ନହେଲେ ଆପଣଙ୍କୁ ଖରାପ ଲାଗିବ। ନାହିଁ ଧନ୍ୟବାଦ ଜନାବ। ସୁନ୍ଦରତାକୁ ବଞ୍ଚାଇବା ମଧ୍ୟ ଗୋଟିଏ ବଡ଼ ପୁରସ୍କାର ଅଟେ। ମୋର ସାଙ୍ଗମାନେ ବହୁତ ସରଳ। ୟାଙ୍କ ପାଖରେ ଶରୀର ବଡ଼ ଅଛି କିନ୍ତୁ ବୁଦ୍ଧି ଛୋଟ। ନିଜର ଧ୍ୟାନ ରଖିବ ରାଜକୁମାରୀ। ଇଏ ତାକୁ ଏପରି ଭାବରେ କାହିଁକି ଦେଖୁଛି? କିନ୍ତୁ କେମିତି କେମିତି ହେଲା? ସବୁ ଠିକ ଅଛି ସୁଲତାନ। ମୁଁ ଆହୁରି ସୈନିକ ନେବାକୁ ଯାଇଥିଲି, କିନ୍ତୁ କିନ୍ତୁ ଏବେ ସବୁ ଠିକ ଅଛି। ଓ ମୋର ସ୍ନେହର ରାଜକୁମାରୀ। ଆଭା ହୁଜୁର, ଏସବୁ କେମିତି ହେଲା? ତମର ସୈନିକ କେଉଁଠି ଥିଲେ? କପ୍ତାନ, ମୁଁ ମୋର କହିବାର ଅର୍ଥ ସୁଲତାନ। ସେଇଠି ସୁଲତାନ। ସୈନିକ ତ ବହୁତ ଗୁଡ଼ିଏ ଥିଲେ, କିନ୍ତୁ ଜାଣିଛ ଅଭା ହୁଜୁର, ନାହିଁ। ମତେ ତ ବାହାଦୁର ଯୁବକ ନାବିକ ଜଣକ ବଞ୍ଚାଇଲା। କଣ ଏ ସତ? ସୁଲତାନ, ମୁଁ ତ ଦେଖି ନାହିଁ, କିନ୍ତୁ ମୁଁ ମୋର ସୈନିକ। ହଁ ଠିକ ଅଛି, ମୁଁ ଜାଣିଛି, କିନ୍ତୁ ସେ ଯୁବକଟି କିଏ? ଖୋଜ ତାକୁ। ଖୋଜିବାକୁ ହେବ, ମତେ ତାକୁ ନିଶ୍ଚୟ ଖୋଜିବାକୁ ହେବ। ସେ ବଞ୍ଚିଛି, ଆଉ ବାସ୍ 3 ମାସରେ ସେ 21 ବର୍ଷର ହେଇଯିବ। ଆଉ 21 ବର୍ଷର ହେବା ପରେ ସେ ତମକୁ ମାରିଦେବ। ନାହିଁ ନାହିଁ, ମୁଁ ନୁହେଁ, ସେ ମରିବ। ଦୁଷ୍ଟ ଯାଦୁକର, ତୁ ମୋର ସ୍ୱାମୀକୁ ପଥରର ମୂର୍ତ୍ତି ଆଉ ମତେ ପକ୍ଷୀ କରିଦେଲୁ, କିନ୍ତୁ ତୁ ମୋ ପୁଅ ପର୍ଯ୍ୟନ୍ତ କେବେ ବି ପହଞ୍ଚି ପାରିବୁନି। ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ସିଏ ତତେ ମାରିଦବ। ଆକା ଏହି 20 ବର୍ଷରେ ତାକୁ ଆପଣ ଭୂମି ଉପରେ ସବୁ ଜାଗାରେ ଖୋଜିଲେ, କିନ୍ତୁ ସେ କେଉଁଠି ମିଳିଲାନି। ଏବେ ତାକୁ ଆପଣ ପାଣିରେ ଖୋଜନ୍ତୁ, ସେ ନିଶ୍ଚୟ ମିଳିଯିବ। ମୁଁ ତାକୁ ଖୋଜି ବାହାର କରିବି। ଉପରବାଲା ମୋର ପୁଅକୁ କୁଶଳରେ ରଖିବ। ଭାଇ, ବହୁତ ଭୋକ ଲାଗୁଛି। 3 ଜଣଙ୍କ ଖାଇବା ଆଣିଛି। 6 ଟଙ୍କା ହେଇଗଲା। ଆଉ କିଛି ଦରକାର କି? ବାସନା ତ ଏଇ ବହୁତ ସହରରେ ବଢିଆ। ଗତ 5 ବର୍ଷ ହେଲା ମରୁଡ଼ି ପଡୁଛି। ଆଜ୍ଞା ଟିକେ ପାଣି ଦେବେ ଆପଣ? ଆରେ ଏ ବିନା ପାଣିର ଆଉ 10 ଟଙ୍କା ଅଲଗା ଲାଗିବ। 10 ପାଣି ଟଙ୍କା? ବହୁତ ମହଙ୍ଗା ଏଇଠି, ବୁଝିଲ? ପାଣି ପାଇଁ ମଧ୍ୟ ଆମକୁ ଟିକସ ଦେବାକୁ ପଡୁଛି। ଠିକ ଅଛି, ଆମେ ପଇସା ଦବୁ। ବି ଏତେ ମହଙ୍ଗା? ଠିକ ଅଛି ଆବୁ। ହଁ ଦେ। ନିଅ, ଆହୁରି ନିଅ। ଦେଖିଲ ଭାଇ, ପାଣିର ବି 10 ଟଙ୍କା ଦେଇଗଲା। ଉଠ ଏଇଠୁ, ଚୋର କୋଉଠିକାର? ମତେ ଶୋଷ ଲାଗୁଥିଲା। ଏତେ ସାହସ ତୋର? ରହିଯାଅ, ତତେ ମୁଁ ଛାଡ଼ିବିନି। ବହୁତ ହେଇଗଲା। ଏଇ ସହରରେ କିଏ ମଧ୍ୟ ବିନା ପଇସାରେ ପାଣି ପିଇ ପାରିବ ନାହିଁ। କେବଳ ପଇସା ପାଇଁ ଆଙ୍କୁ ପାଣି ପିଇବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏତିକି ଯଥେଷ୍ଟ ହେବ। ଆରେ ଏତେ ଗୁଡ଼ିଏ ପଇସା, ଭାଇ ଯେତେ ପାଣି ପିଇବାର ଅଛି ପିଇନେ। ଏଇ ରଖ ବାବୁ। ସଡ଼କକୁ ଖାଲି କରାଅ, ରାଜକୁମାରୀ ଆସୁଛନ୍ତି। ଜଲ୍ଦି ସଡ଼କ ଖାଲି କରାଅ, ରାଜକୁମାରୀ ଆସୁଛନ୍ତି। ରାଜକୁମାରୀଙ୍କ ପାଇଁ ସଡ଼କ ଖାଲି କରାଅ। ନୀତି ୟାକୁ ଗାଧେଇବା ପାଇଁ ନେଇକି ଯାଅ। କଣ ଭାବୁଛି ନିଜକୁ? ହେଇଥିବ ରାଜକୁମାରୀ। ମୁଁ ମଧ୍ୟ ହେଉଛି ଜଣେ ସିପିଏସ୍ ସାଲାର। ମୋ ଦ୍ୱାରା ଏ ପ୍ରକାରର କାମ କରାଉଛନ୍ତି ଏ ଲୋକମାନେ। ଏହା ମୋ ପାଇଁ କେଡ଼େ ଅସମାନର କଥା। ଧ୍ୟାନ ରଖ, ରାଜକୁମାରୀଙ୍କର ଯେପରି କିଛି ଅସୁବିଧା ହବନି।
ବର୍ଷା ତଳେ ରଖ। हाँ हुजूर। ସିଧା ହେଇଯାଅ। हाँ हुजूर। ଆଖି ବନ୍ଦ କର। हाँ हुजूर। ନିଜର ପଟି ବାହାର କର। ପଟି ଆଖିରେ ବାନ୍ଧ। हाँ हुजूर। ତଳକୁ ଝୁଙ୍କି ଯାଅ। हाँ हुजूर। ନିଜର ବର୍ଷା ଉଠାଅ। हाँ हुजूर। ପଛକୁ ବୁଲି ଯାଅ। हाँ हुजूर। ଆସନ୍ତୁ ରାଜକୁମାରୀ, ଏବେ ଆପଣ ଗାଧେଇ ପାରିବେ। ପାଣି ବହୁତ ଥଣ୍ଡା ଲାଗୁଛି। ସୈନିକ, ଜଣେ ଲୋକ ପଶି ଆସିଛି। କପଡ଼ା ପିନ୍ଧନ୍ତୁ ରାଜକୁମାରୀ। ରାଜକୁମାରୀ ଏପର୍ଯ୍ୟନ୍ତ ପୁରା କପଡ଼ା ପିନ୍ଧି ନାହାନ୍ତି, କିନ୍ତୁ ମୁଁ ଦେଖିନି। ତମେ ଦେଖିନ, କିନ୍ତୁ ମୁଁ ଦେଖିଛି। ଶୀଘ୍ର ରାଜକୁମାରୀ। ନାଇଁ ନାଇଁ ନାଇଁ, ପଟି ଖୋଲିବନି, ନହେଲେ ତମର ମୁଣ୍ଡକୁ କାଟି ଦିଆଯିବ। ତାକୁ ଯିବାକୁ ଦିଅନି। ଦେଖ ଯେମିତି ଯାଇପାରିବନି। ଧର ତାକୁ। ଚାଲନ୍ତୁ ରାଜକୁମାରୀ, ଭିତରକୁ ଚାଲନ୍ତୁ। ଧର ଓଜସ୍କୁ ବାନ୍ଧି ପକା ତାକୁ। ଧର ତାକୁ। ସିପାହୀ ମାନେ ଖୋଜ ତାକୁ। ଦୌଡ଼ି ପଳାଉଛି। ଦେଖ ତାକୁ ପଡ଼ିଗଲା ସେ। ଧରିଦେଲି। ଧରି ପକେଇଲି। ଧର ତାକୁ। ଧର ତାକୁ। ପଳେଇ ଯାଉଛି। ଏମିତି ମୂର୍ଖ ଖୋଜ ସୈନିକ, କର। ପ୍ରଥମେ ନିଜର ପଟି ଖୋଲ ଆଉ ତାପରେ ଖୋଜ। ରାଜକୁମାରୀ, ସେ ଦୁଷ୍ଟ ଲୋକଟି ଲୁଚି ପଳେଇଗଲା, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ଯେ ଆମେ ତାକୁ ଧରି ନେବୁ ଆଉ ତାକୁ ଅଦାଲତରେ ହାଜର କରାଇବୁ। ଭଲ ପ୍ରତିଶ୍ରୁତି। ଆଜ୍ଞା, ଧନ୍ୟବାଦ ରାଜକୁମାରୀ। ଜଲ୍ଦି କର, ମହଲ ଆଡ଼କୁ ଚାଲ। ସିପା ସଲାର, ଜଲ୍ଦି ମହଲ ଆଡକୁ ଚାଲ। ମହଲ ଆଡକୁ ଚାଲ। हाँ हुजूर। ଆମେ ମହଲରେ ପହଞ୍ଚି ଗଲେ ରାଜକୁମାରୀ। ଏଇଠି ନୁହେଁ, ସବାରିକୁ ମୋର କୋଠରୀ ପର୍ଯ୍ୟନ୍ତ ନେଇକି ଚାଲ। ମୁଁ ସେଇଠି ଓହ୍ଲେଇବି ସିପା ସଲାର। ରାଜକୁମାରୀ, ଆପଣଙ୍କ କୋଠରୀ ପର୍ଯ୍ୟନ୍ତ? କିନ୍ତୁ କିନ୍ତୁ କଣ ଆପଣ ଯିବା ପାଇଁ କଷ୍ଟ କରିବେ ନା ଏଇଠି ରହି ପ୍ରଶ୍ନ ଉତ୍ତର କରୁଥିବେ? ଆଜ୍ଞା ରାଜକୁମାରୀ, ରାଜକୁମାରୀଙ୍କୁ ତାଙ୍କ କୋଠରୀ ପର୍ଯ୍ୟନ୍ତ ନେଇକି ଚାଲ। ରାଜକୁମାରୀ, ଯାଅ ଏଠାରୁ। ମୁଁ ବହୁତ ଥକି ଯାଇଛି, ମତେ ଏକୁଟିଆ ଛାଡି ଦିଅ। ଚାଲ ଚାଲ, ଜଲ୍ଦି ଶୀଘ୍ର ଚାଲ। ରାଜକୁମାରୀ କ୍ରୋଧିତ ହେଉଛନ୍ତି। ଏବେ ଜଲ୍ଦି ବାହାରକୁ ଆସ। ତାକୁ ଛାଡି ଦିଅ। ମୁଁ ସୈନିକମାନଙ୍କୁ ଡାକୁଛି ରାଜକୁମାରୀ, ସେମାନେ ଏହାର ମୁଣ୍ଡ କାଟିଦେବେ। ନାହିଁ, ରୁହ। ଏହାର କୌଣସି ଆବଶ୍ୟକତା ନାହିଁ, ଆଉ ତମେ ଯାଇପାରିବ। ଯଦି ଏ କଥା କାହାକୁ କହିବ, ତେବେ ତମର ମୁଣ୍ଡକୁ କାଟି ଦିଆଯିବ। ମୋର ମୁଣ୍ଡ ରାଜକୁମାରୀ? ଯାଅ, ବାହାରି ଯାଅ। ମତେ ତ ବିଶ୍ୱାସ ହିଁ ହେଉନି, ରାଜକୁମାରୀଙ୍କୁ କଣ ହେଇଗଲା? ହଁ, ଧନ୍ୟବାଦ ରାଜକୁମାରୀ। ତେବେ କୁହନ୍ତୁ,
एबे आपण मो सह कौन करबा चाहती? प्रथमे तो तमे मते बंचाउछ आउ तापरे मोर गुइंदागिरी करूछ। तमे जने बहादुर अट ना जने लुटेरा? प्रश्नटा सरल किंतु आपण को दृष्टि बहुत तीक्ष्ण। अच्छा तेबे मो ऊपर नजर भी पकाउछ? आपण को लागु तमे जने बहादुर अट ना लुटेरा? ध्यान दियंतु राजकुमारी। आसंतु आसंतु राजकुमारी, बहुत बढ़िया। आसंतु आसंतु राजकुमारी। प्रकृत रे बढ़िया लड़ुछंती आपण। तमे बहुत अभद्र एवं अहंकारी अट। अल्प अल्प उभय राजकुमारी। अभद्र एथिरे मोर कौन दोष नहीं राजकुमारी। जेबेठू आपण को देखिली मु भल पाई बसिली। तेबे कोन एथि पई तमे मते बंचैलो? मो पाखरे अन्य कोनसी उपाय नथिला। तेबे एई थर मु तुमको बंचाइली, हिसाब समान होई गला। ठीक अछि राजकुमारी, आपण मते बंचैले, किंतु यदि आपण मना करिवे तेबे मु आउ बंची परिबिनी। संभव नुहे। संभव नुहेर अर्थ कोन? काली मोर आबा हुजूर एक बहुत बड़ मुकाबिला रखिछंती, जेउथिरे मो सहित विवाह करबा को इच्छुक थिबा लोके भाग नेबे। अच्छा, राज परिवारर राजकुमार माने काली हेबा को थिबा सेई मुकाबिला रे भाग नेबे। एई कथा? आउ मु जाहा को पसंद करबी ताको मुकाबिला जितिबा को हेबो, ता सहित मोर बाहागर हेबो। एटा तो बहुत बढ़िया कथा। कौन कहलो? मते गोटे गाई बणी खुंटरे बांधी दिया जिवो आ तमे कहूछ भलो कथा? नहीं नहीं नहीं, मोर कहवार अर्थ थिला कि मु सेठी के आसीबी, सेही मुकाबिला रे भाग नेबी, आउ तापरे आपणकर हाथ मागिबी। एटा तो भलो कथा ना? ना भलो नुहे? एबे कोन हला? आपण तो मते ही बाछिबे, सत ना? तमको बाछिबी? जणी अचिना व्यक्ति को? तम भली जणी साधारण नाविक को मु तमको किपरि बाछि परिबी? जणे मामूली नाविक, तेबे एहा केते मामूली? नहीं। आपण मते ही बाछिबे, कारण आपणक पाखरे अन्य कोनोसी रास्ता नहीं। पुणी थरे भेटिबा राजकुमारी। आपण देखिले देखिले मु आपनको कहितली ना, ये सही लोकटी। किए हे पारे ए लोकटा? अरे किए? कबाटा खोलंतु। हाँ खोलंतु जनाब। खोलुची। ए समय रे कोन दरकार? कपड़ा सबुठारु भल कपड़ा, एकदम बढ़िया। नहीं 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 नहीं, किंतु किंतु तमे किए से? मु जणे नाविक। मो पाखरे अरे बाबा, कौनसी राजकुमारी कपड़ा निजर नहीं। स्वामी बाछिबाकु जाउछंती। हाँ किंतु से काल ही बाछिबे ना। तेबे आपण एबेटु काम आरंभ कर दियंतु। एही नियंतु आपणकर प्राप्य। पैसा देखिबा मात्र ही काम आरंभ कर देले बाबा। केमिति देखा जाउछि मु? हाँ, बिल्कुल राजकुमार भली। कुआ खेलिला हंसर खेल।
वाह बहुत बढ़िया एबे कौन सी राजकुमार ठारू कम लागुनी मु ए सुन आपण को मो पाखरे कौन काम अछि एई नियो यह तो राजकुमारी को पत्र अटे एहे तेबे भाई या तो एबार ही दिला से मुकाबिला आगुरु मते भेटिबा को चाहुछंती कौन तुमको पूरा विश्वास अछि मुस्तफा बिल्कुल। हे पारे आउ के लिखि देथिबो जदि यह राजकुमारी को पत्र हे नथिबो तेबे मूर्ख माने आउ केही जानिनी कि मु एठारे अछि मते जिबा को ही हबो आसुछि मोर बंधु माने ଶୁଣ ଭାଇମାନେ ତୁମର ବନ୍ଧୁ କୌଣସି ବିପଦରେ ପଡିବାକୁ ଯାଉଛି विपद ହଁ ସେ ବଜିରର ଲୋକ ଥିଲା ଏହା ଅର୍ଥ ସେ କୌଣସି ବିପଦରେ ପଡିବାକୁ ଯାଉଛି कौन कहछो को प्रकार विपद ଏହା ତ କହିପାରିବିନି କିନ୍ତୁ ତମେ କିଛି କର से विपद रे अछि चलो मुस्तफा मुस्तफा रहि जा मु जानिनी जे तमे किया और कौन चाहुछो किंतु तमे एठी कौनसी खेल खेली परिबो नाही किंतु मु कली कोन तमे दुई थर निजको निर्दोष प्रमाणित करिया पई चेष्टा कलो किंतु मु तुमको दोषी बोली मानुछि एई बंदी घर राजमहल रो ठीक तळे तयारी हेछि जाको सुल्तान रो पिता तयारी करथिले से शत्रु माननकु निजर पाद तळे रखिबा को चाहुतले तमे एठी रही राजकुमारींकर किछि क्षति करि परिबोनी आ मु एई कथा प्रति ध्यान रखिबी किंतु मु तांको काहे क्षति पहुंचाइबी अलगा अलगा राज्यରୁ ଆସିଥିବା ରାଜକୁମାର ଯିଏ ଏହି ପ୍ରତିଯୋଗିତାକୁ ଆସିଛନ୍ତି ସେମାନଙ୍କୁ ସ୍ୱାଗତ କରୁଛୁ ଦୁବାଇର ରାଜକୁମାର ମରିଫ अल्बेनियाର ରାଜକୁମାର ଇଫ୍ତିକାରୁଲ ରହମାନ सीरियार राजकुमार अबू बकर राजकुमारी पाखरे पहुंचीबा पई मो पाखरे कौन से रास्ता नहीं तुर्किस्तान रो राजकुमार जमालुद्दीन मिस्र रो राजकुमार अताउल्लाह बलूचिस्तान रो राजकुमार नसीम अरे कौन करूछ जल्दी करो अरे अलू गाई ଆସିଛନ୍ତି ଆଫଗାନିସ୍ତାନରୁ ମୁସ୍ତାଫିଜୁର अरे जल्दी कर अरे मोटू तू एते काहे खाउछु मोर खाइबारे नजर लगानी ଇରାନରୁ ଆସିଛନ୍ତି ଜଲ୍ଦି କର, କାନ୍ଦ ବହୁତ ବଥା ହଉଛି। शेख जमील अहमद ଆସିଛନ୍ତି ଖାଲିସ୍ତାନରୁ राजकुमारी लैला मुस्तफा राजकुमारी लैला केउठी अछ मु तमे एठी तळे अछि राजकुमारी लैला मु एठी तळे अछि ଏହା କାହାର एठी ସ୍ୱର बंदी ଅଟେ? करे ଆଉ ଏହି ଶବ୍ଦ ଆସୁଛି କେଉଠୁ ए पटे राजकुमारी लैला मु एठी अछि मुस्तफा राजकुमारी लैला मु एठी अछि मुस्तफा तमे एठी कोन करूछ आपण को सिपाही माने मते बंदी लैला। करि नै छंती लैला अबा हुजूर ये होची सी जी मोरो जीवन बंजाइथिले ଇଏ ଏହି ଯୁବକ ଜଣକ ଆଉ ବନ୍ଦୀ ଘରେ କଣ କରୁଛନ୍ତି वजीर ତାକୁ ତୁରନ୍ତ ଉପରକୁ ନେଇ ଆସନ୍ତୁ आज्ञा हुजूर ସୈନିକ ମାନେ ତମେ ମାନେ କେଉଁ ଅପରାଧରେ ୟାକୁ ବନ୍ଦୀ ଘରେ ବନ୍ଦୀ କରି ରଖିଛ कारण मु ही मुकाबिला रे भाग नेबा को चाहुतली सुल्तान सुल्तान ये जने साधारण नाविक कौन सी राज परिवार नुहे किंतु अबा हुजूर मु यांको निज पई बाछि नै छी किंतु मु जने साधारण मनीष नुहे ମୋତେ କୁହ ବୀର ଯୁବକ ତମେ କିଏ मु हेउछि मुस्तफा मते जणा नाही जे मोर अबू हमी किए अटंती ଓ मोर पालन पोषण वर्षार जने नाविक अल्हा बीबी एवं तांकर स्त्री करिसंती राजकुमार को बाछिबा समय सबुठ मुख्य होची तार परिवार
ଏହି ଯୋଦ୍ଧା ଜଣକ ମୋର ରାଜକୁମାରୀକୁ ବଞ୍ଚେଇ ଦେଲା। ତେବେ ଏହା କୌଣସି ରାଜ ପରିବାରର ରାଜକୁମାରଙ୍କ କାମ ଠାରୁ କମ୍ କି? ତଥାପି ସୁଲତାନ, ଆମ ଦେଶର ପ୍ରଚଳିତ ନିୟମ ଅନୁସାରେ ଯେଉଁ ରାଜକୁମାର ଲୈଲା ସହିତ ବାହା ହେବ ସେ ପ୍ରକୃତର ଜଣେ ରାଜକୁମାର ହେଇଥିବା ଉଚିତ, ନହେଲେ କୌଣସି ରାଜ ପରିବାରରେ ହଉ ବା ସେ କୌଣସି ରାଜକୀୟ କାମ କରିଥିବ। ଠିକ ଅଛି, ଏପରି ହିଁ ହେବ। ଶୁଣ ଯୁବକ, ମୁଁ ମୋର ରାଜକୁମାରୀ ସହିତ ତମକୁ ସେତେବେଳେ ବାହା କରେଇବି ଯେତେବେଳେ ତମେ ମୋର କାମକୁ ପୁରା କରିବ। ଆପଣ ଯାହା ବି କାମ ଦେବେ ତାକୁ ମୁଁ ନିଶ୍ଚୟ ପୁରା କରିବି ସୁଲତାନ, କାରଣ ମୋର ପ୍ରେମ ଆଜି ପରୀକ୍ଷା ମାଗିଛି। କଥା ତ ଭଲ କହୁଛ, ଏବେ ଦେଖିବାର ଅଛି ତମେ ବାହାଦୁର କେତେ। ଗତ 6 ମାସ ହେଲା ଆମର ସଲ୍ତନତର ନଦୀ କେଜାଣି କାହିଁକି ଶୁଖି ଯାଇଛି, ଆଉ ଯିଏ ବି ଖବର ବାହାର କରିବାକୁ ଗଲା ସେ ଆଜି ପର୍ଯ୍ୟନ୍ତ ଫେରି ଆସିପାରି ନାହିଁ। ବାସ୍ ଏହା ହିଁ ହେଉଛି ତମର କାମ। ସେଇ ନଦୀକୁ ପୁଣି ଥରେ ଆମର ସଲ୍ତନତକୁ ନେଇ ଆସ, ତେବେ ହିଁ ଆମ ରାଜକୁମାରୀ ସହିତ ବାହା ହେଇପାରିବ ତମେ। ଏହି କାମ ତ ଅସମ୍ଭବ ଅଟେ। ଆପଣ ଜାଣିଛନ୍ତି ଯିଏ ବି ସେଠାକୁ ଗଲେ ସିଏ ଆଉ ଫେରି ଆସେନି। ତାକୁ ତ ଏହା କରିବାକୁ ପଡିବ ଆମ ରାଜ୍ୟକୁ ବଞ୍ଚାଇବା ପାଇଁ। କଣ ମୁଁ ଠିକ କଥା କହୁଛି ନା? ବିଲକୁଲ ଠିକ କଥା କହୁଛନ୍ତି ସୁଲତାନ। ମୁଁ ଆପଣଙ୍କୁ କଥା ଦେଉଛି ସୁଲତାନ, ମୁଁ ଏହି କାମ ପୁରା କରିବି। ତମେ ଜାହାଜ ହରେଇ ଦେଲ, ତମେ ମୁସ୍ତଫାକୁ ହରେଇ ଦେଲ। ହେ ଉପରବାଲା, ମୁଁ କେବେ ଭାବି ନଥିଲି ଯେ ଏମିତି ହେବ। ଏବେ ମୁଁ ମଲ୍ଲିକାଙ୍କୁ କିପରି ମୁହଁ ଦେଖେଇବି, କିପରି ମୁହଁ ଦେଖେଇବି? ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁସ୍ତଫା କେବଳ ଜଣେ ନାବିକ ନୁହେଁ। ମୁସ୍ତଫା କେଉଁଠି ଅଛ ତମେ? ସେ ହେଉଛି ବର୍ଷାର ଉତ୍ତରାଧିକାରୀ। ସେ ସୁଲତାନ ଆଲାଦିନଙ୍କ ପୁଅ। ଯେଉଁଠି ବି ଥିବ ଭଲରେ ଥିବ। ବର୍ଷାର ରାଜକୁମାର। ମୋର ଗୋଡ ବିନ୍ଧୁଛି ଭାଇ। ମୁସ୍ତଫା ରୁହ, ମୁଁ ଏବେ ଆଉ ଚାଲିପାରିବିନି। ଆମକୁ ଚାଲି ଚାଲି ପୁରା ଦିନ ବିତିଗଲା, ପାଣି ତ କୋଉଠି ଦେଖାଯାଉନି। କୁଆଡେ ଚାଲିଗଲା ସବୁ ପାଣି? କିଏ ଜାଣି କୁଆଡେ ଗଲା। ଲାଗୁଛି ଜମି ପାଣି ସବୁ ଶୋଷି ନେଲା। ତମକୁ କଣ ଲାଗୁଛି ଆମକୁ କୁଆଡେ ଯିବା ଉଚିତ? ମତେ ଲାଗୁଛି ଆମକୁ ନଦୀର ରାସ୍ତାରେ ହିଁ ଯିବା ଉଚିତ। କଣ ତମେ ପାଗଳ ହେଇଗଲ କି? ବହୁତ ଦୂର ପର୍ଯ୍ୟନ୍ତ ନଦୀ ଶୁଖିଲା ପଡିଛି। ତେବେ ଠିକ ଅଛି, ଆମେ ସେହି ପାହାଡ ଉପରକୁ ଯିବା ଆଉ ସେଠୁ ଚାରିପଟକୁ ଦେଖିବା। ବଢିଆ ଉପାୟ। ଏହା ହଉଛି ପାଗଳାମି। ଭାବିବାରେ ସମୟ ନଷ୍ଟ କରନି, ଏବେ ଚାଲ। ତମେ କୁଆଡେ ଯାଉଛ? ଦେଖ ଏଇ ଅଦ୍ଭୁତ ଗୁମ୍ଫାକୁ। ଗୋଟେ ବଡ ପଥର ମଧ୍ୟ ଅଛି ଏଠି। ପାଣି ଏଇ ପଥର ପଛରେ ରହିବା ଉଚିତ। ଚାଲ ଘୁଞ୍ଚେଇବା ଏକୁ। ଏଇ ପଟରୁ ମୂର୍ଖ। ଏପଟକୁ ଆସ। ଲଗାଅ, ଠିକ ଅଛି, ଜୋର ଲଗାଅ। ଆରେ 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 କଣ ହଉଛି? ଆରେ କଣ ହଉଛି? ଏଇ ଆମେ କଣ କଲେ? କଣ ହଉଛି? ଆରେ ଆରେ ଏ କଣ ହଉଛି? ମୋର ନିଦ ଭାଙ୍ଗିବାକୁ ସାହସ କଲା। ଶୁଣ ହେ ମହାନ ଶକ୍ତିଶାଳୀ, ଏମିତି କରିଥିବାରୁ ଆମକୁ କ୍ଷମା କରିଦିଅ। ଆମେମାନେ ଆଗାହାର ସୁଲତାନଙ୍କ ଆଦେଶରେ ଏଠାକୁ ଆସିଛୁ, ଆଉ ସେ ନଦୀର ପାଣିର ସନ୍ଧାନରେ ଅଛୁ। ତମେ ବି କିଛି କରିନିଅ, କିନ୍ତୁ ସେହି ପଥରକୁ ହଟେଇ ପାରିବ ନାହିଁ। ସେ ଯଦି ଦୁନିଆର କୌଣସି ଜିନିଷ ଦ୍ୱାରା ହଟି ପାରିବ, ତେବେ ତାହା ହେଉଛି କେବଳ ହୀରାର ତରବାରୀ। ମତେ ଏଠାରେ ନିଜର ଶକ୍ତି ଦେଖାଇବାର କୌଣସି ସଉକ ନାହିଁ। ମୁଁ କେବଳ ଏଠାକୁ ପାଣିର ସନ୍ଧାନରେ ଆସିଛି। ତମେ ମୋ ଘରେ ବସି ଆସିଛ, ଆଉ ଏଇ ନଦୀ ହେଉଛି ମୋର, ଆଉ ଏଇ ନଦୀ ହିଁ ମୋର ଖାଦ୍ୟ ପେୟର ଏକ ଜରିଆ ଅଟେ। ଆଉ ଯେଉଁଠି ତମର ପ୍ରଶ୍ନ ଉଠୁଛି, ତମେ ହେଉଛ ମୂର୍ଖ। ତମେ ସେହି ନଦୀକୁ ଖୋଜି ପାରିବ ନାହିଁ, ଆଉ ଏବେ ମୁଁ ତୁମକୁ ମାରିଦେବି। ତମେ କଣ ଆମକୁ ମୂର୍ଖ ବୋଲି ଭାବୁଛ? ମୁଣ୍ଡ ଫାଟିଯିବ। ହଉ ତାହେଲେ ଠିକ ଅଛି। ଆମେ ଡରିଗଲୁ। କରିପାରିବ ଯଦି ଧରିକି ଦେଖାଅ। ଚାଲ ଚାଲ ଚାଲ। ଆସ ଆସ, ଧର।
ଏହି ଚମକୁଥିବା ତରବାରୀକୁ ତାର ପାଟିରେ ହିଁ ଦେଖି ନେଇଥିଲି, ତେଣୁ ମୁଁ ଏପରି କଲି। ଏବେ ଏଥିରେ ଚଟାଣକୁ କିପରି ହଟାଇବା? ସେ କହିଥିଲା ଏଇ ତରବାରୀରେ ତିଲସ୍ମୀ ଶକ୍ତି ଅଛି। ବହୁତ ବହୁତ ଧନ୍ୟବାଦ, ତମେ ତ ବହୁତ ବୁଦ୍ଧିମାନ। ପଛକୁ ଘୁଞ୍ଚି ଯାଅ। बहुत बढ़िया भला हैला हमर आंसू को पूरी तरह पानी आसी गला तमे तो कमाल कर देला मुस्तफा जिंदाबाद। हीरा रो तरवारी तुमको यह केउठु मिलिला? ଏହା ସେହି ଶୈତାନର ପେଟରୁ ମିଳିଲା ଯିଏ ନଦୀକୁ ଶୁଖେଇ ଦେଇଥିଲା। ଏହା କୌଣସି ସାଧାରଣ ତରବାରୀ ନୁହେଁ, ଏହା ତାକୁ ହିଁ ମିଳିଥାଏ ଯିଏ ସଚୋଟ ବ୍ୟକ୍ତି ଆଉ ଏହାର ଯୋଗ୍ୟ ଅଟେ। ଏବେ ଏହା ତମେ ନିଜ ପାଖରେ ହିଁ ରଖ ଆଉ ଏହାର ବ୍ୟବହାର ଭଲ କାମ ପାଇଁ ହିଁ କର। ଏଇ ନିଅ। ମୋର ସ୍ନେହର ଦେଶବାସୀ ମାନେ, ଆଜି ମତେ ଆପଣ ମାନଙ୍କୁ ଏହା କହିବାକୁ ମୋର ବହୁତ ଖୁସି ଅନୁଭବ ହେଉଛି ଯେ ମୁଁ ଦୁନିଆର ସବୁଠୁ ସୁନ୍ଦର ଆଉ ନିଜର ଗେହ୍ଲା ରାଜକୁମାରୀଙ୍କର ବାହାଘର କରେଇବାକୁ ଯାଉଛି। ଏହି ଯୁବକଙ୍କ ସହିତ ଯିଏ ବାହାଦୁର ଆଉ ଶକ୍ତିଶାଳୀ ମଧ୍ୟ, ଇଏ ହେଲା ମୁସ୍ତଫା, ଯିଏ ନିଜର ସଫଳତା ଏବଂ ବୁଦ୍ଧିମତ୍ତାକୁ ଆମ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ କରି ଦେଖାଇଦେଲେ। ମୁଁ ପୁରା ରାଜ୍ୟ ତରଫରୁ ୟାକୁ ଧନ୍ୟବାଦ କରିବାକୁ ଚାହେଁ, କାରଣ ୟାଙ୍କ ସାହାଯ୍ୟରୁ ଆମର ରାଜ୍ୟରେ ପୁଣି ନଦୀ ବହିବାକୁ ଲାଗିଲା। କଣ ଆସିଲା? ଇଏ କିଏ? ମୁସ୍ତଫା, ମୁଁ ତୁମକୁ ମାରିବାକୁ ଆସିଛି। ଏଇଟା କଣ ହଉଛି? ତମେ ମତେ ଜାଣିନ, କିନ୍ତୁ ମୁଁ ତୁମକୁ ବିଗତ 21 ବର୍ଷ ହେଲା ଜାଣିଛି। ମୁଁ ହେଉଛି ଜିଜିବା। ବିଗତ 21 ବର୍ଷ ହେଲା ଏହି ସମୟକୁ ଅପେକ୍ଷା କରିଥିଲି। 21 ବର୍ଷ? ଇଏ କେମିତି ପଦ୍ଧତି ଭେଟିବାର? ଆଉ 21 ବର୍ଷର ଅପେକ୍ଷା? এই দুনিয়াରେ ରାଜୁତି କରିବା ପାଇଁ ଯେଉଁ କଣ୍ଟା ମୋ ରାସ୍ତାରେ ଥିଲା ତାକୁ ମୁଁ ଶେଷ କରିଦେବି। ମୁସ୍ତଫା, ସେପଟକୁ ଯାଅ। ଇଏ କଣ କରୁଛି? ଇଏ କେଉଁ ପ୍ରକାର ଶକ୍ତିର ପ୍ରୟୋଗ କରୁଛି? ଶୁଣିଥିଲି ଏଇ ତରବାରୀରେ ତିଲିସ୍ମୀ ଶକ୍ତି ଅଛି। ସଠିକ ବ୍ୟବହାର କର ମୁସ୍ତଫା। ସେଇଭଳିଆ ବହୁତ ବଢିଆ ମୁସ୍ତଫା। ବଞ୍ଚି ପାରିବୁନି ମୁସ୍ତଫା। ବହୁତ ବଢିଆ। କଣ ହଉଛି? ମୁସ୍ତଫା, ନିଜ ତରବାରୀର ଶକ୍ତିର ସଠିକ ପ୍ରୟୋଗ କର। ଆକା, ମୋର ଆକା। ଆପଣ ଭୂମି ଉପରେ ପଡ଼ିବା ତ ମୋର କାମ। ଆପଣ କିପରି ପଡ଼ିଗଲେ? ଏଠାରୁ ଚାଲିଯାଅ ତମେ। ବହୁତ ବଢିଆ ମୁସ୍ତଫା, ବହୁତ ବଢିଆ। ମୁଁ ଜଲ୍ଦି ତୁମର ଆଉ ରାଜକୁମାରୀଙ୍କର ବାହାଘର କରାଇବାକୁ ଚାହୁଁଛି। କୁହ, ତମେ କେବେ ପ୍ରସ୍ତୁତ ଅଛ? ନିଜର ହବିବିଙ୍କୁ ଏଠାକୁ ଆଣିବା ପରେ। କିନ୍ତୁ ମୁସ୍ତଫା, ପ୍ରକୃତରେ ଏହି ହବିବି ତମର କିଏ? ସିଏ ଯିଏ ମତେ ପାଳି ପୋଷି ବଡ କଲେ। ସିଏ ଆଉ କପ୍ତାନ ଖାନ ମୋର ପାଳନ ପୋଷଣ କଲେ। ଆଜି ମୁଁ ଯାହା ବି ଅଛି ତାଙ୍କର କାରଣରୁ। ସେମାନେ ମତେ ପିଲା ଦିନରୁ ଯାଅ, ଶୀଘ୍ର ଯାଅ, ଏଠାରୁ ବର୍ଷା ଯାଅ ଆଉ ସେମାନଙ୍କୁ ନେଇ ଆସ। ଏବେ ଆମର ଖୁସିର ଦିନ ଆସିଗଲା।
ମତେ ମାରିବା ବାଲା ଆଉ ମୁଁ ତାକୁ ମାରି ପାଇଲିନି। ମୁସ୍ତଫା ତମେ କେତେ ବି ଚେଷ୍ଟା କର ତାକୁ ମାରି ପାରିବନି। ଏହା ହେଉଛି ଭବିଷ୍ୟବାଣୀ। ମୋ ପାଖରେ ଭବିଷ୍ୟତକୁ ବଦଳେଇବାର ଶକ୍ତି ଅଛି। ଯେ ପର୍ଯ୍ୟନ୍ତ ତା ପାଖରେ ସେଇ ତରବାରୀ ଅଛି ତମେ ତାର କିଛି ବି ଅନିଷ୍ଟ କରିପାରିବନି। ଠିକ ଅଛି, ତାକୁ ସେଇ ତରବାରୀ ଠାରୁ ଦୂରେଇବା ପାଇଁ ମତେ ତାକୁ ଏହି ଜାଗା ପର୍ଯ୍ୟନ୍ତ ଟାଣି କରି ଆଣିବାକୁ ପଡିବ, କାରଣ ଏଇଠି ମତେ କିଏ ମଧ୍ୟ ହରେଇ ପାରିବନି। ଏହା ହେଉଛି ମୋର ସାମ୍ରାଜ୍ୟ। ପ୍ରକଟ ହୁଅ ଗୌରା, ପ୍ରକଟ ହୁଅ, ପ୍ରକଟ ହୁଅ ଆଉ ଯାଅ ରାଜକୁମାରୀ ଲୈଲାକୁ ଉଠାଇ ନେଇ ଆସ। ଆପଣଙ୍କର ହୁକୁମ ମୋର ଆଜ୍ଞା। ମୋର ଦେହ ଖରାପ ଲାଗୁଛି। ମୁଁ ଏବେ ଆଉ ବଞ୍ଚି ପାରିବିନି। ୟାକୁ କ'ଣ ହେଇଗଲା? ତମେ ତମେ ମାରନି, ନହେଲେ ମୋର ଆକା ମତେ ଛାଡ଼ିବେନି। କ'ଣ କ'ଣ ହେଲା ତମକୁ କୁହ। ଠିକ ହେଇଯାଅ, ଜଲ୍ଦି ଠିକ ହେଇଯାଅ। ଏ କ'ଣ ହେଲା? ଏବେ କ'ଣ କରିବି? ବନ୍ଦ କରିଦେଉଛି। ମତେ ୟାକୁ ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିବାକୁ ହିଁ ପଡ଼ିବ ମତେ। ଏବେ ମତେ ଆକା ଆଉ ଛାଡ଼ିବେନି। ତୁମେ ଜଲ୍ଦି ଫେରି ଆସ ମୁସ୍ତଫା। ମୁଁ ବ୍ୟାକୁଳ ହୋଇ ତମକୁ ଅପେକ୍ଷା କରିଛି, ଆଉ ଆମର ବାହାଘର ପାଇଁ ମଧ୍ୟ। ଲୈଲା, ରାଜକୁମାରୀ ଲୈଲା, ଜଲ୍ଦି ଲୁଚି ଯାଅ। କ'ଣ? ଗୋଟିଏ ବିଶାଳ ଶୈତାନ ତୁମକୁ ଧରି ନେବାକୁ ଆସୁଛି। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ରାଜକୁମାରୀ, ପଳେଇ ଯାଅ। ଶେଷରେ ତମେ ମତେ ମିଳିଗଲ ରାଜକୁମାରୀ ଲୈଲା। ଲୈଲା ଲୈଲା, ମୁସ୍ତଫା, ଲୈଲା ସେ ନେଇ ଚାଲିଗଲା। ଚାଲିଗଲା କିନ୍ତୁ କୁଆଡେ? ଲୈଲା ଗୋଟିଏ ବିଶାଳ ଶୈତାନ ତାକୁ ଉଠାଇ ନେଇ ଚାଲିଗଲା। ମୁସ୍ତଫା, ଇଏ ପୁଣି କିଏ? ଇଏ ତ କଥା କହୁଥିବା ପକ୍ଷୀ ପକ୍ଷୀ। ଲାଗୁଛି। ମୁସ୍ତଫା, ଏଇଟା ତ ଗୋଟେ ପକ୍ଷୀ। ହଁ ପକ୍ଷୀଟିଏ। ବିଚାରୀ ରାଜକୁମାରୀ ବହୁତ ବଡ଼ ବିପଦରେ ଅଛନ୍ତି। ନାଇଁ। ହଁ, ଗୋଟେ ବଡ ଶୈତାନ ତାଙ୍କୁ ଉଠେଇ କୁଆଡେ ନେଇଗଲା। ଜିଜିବା, କୁହ, ମତେ କୁହ, ତମେ କିଏ? ତମେ ଜିଜିବା ବିଷୟରେ କ'ଣ ଜାଣିଛ? ନାହିଁ, ମୁଁ ଏହା କହିପାରିବିନି ମୁସ୍ତଫା, କହିପାରିବିନି। କିନ୍ତୁ କାହିଁକି? ତମେ ତ ହବିବି ନା, ତମେ କିପରି ଚିହ୍ନିଲ? ଆମକୁ କୁହ, ପ୍ରକୃତରେ ତମେ କିଏ? ଜିଜିବା ଆଉ ଲୈଲା ବିଷୟରେ ତମେ କ'ଣ ଜାଣିଛ? କୁହ, ନହେଲେ ଏବେ ତମର ଜୀବନ ଚାଲିଯିବ। ନାହିଁ ନାହିଁ ମୁସ୍ତଫା, ତମେ ରହିଯାଅ। ମତେ ଲାଗୁଛି ଇଏ କୌଣସି ଖରାପ ପକ୍ଷୀ ନୁହେଁ। ମତେ କୁହ, ତୁମେ କିଏ? ମତେ ସେହି ଦର୍ପଣ ପାଖକୁ ନେଇ ଚାଲ। ଠିକ ଅଛି, ଚାଲ, ଆସ। ଏବେ ତମେ କହିପାରିବ ଯେ ତମେ କିଏ? ଏବେ ମୁଁ ତୁମକୁ କହିପାରିବି, କିନ୍ତୁ ପ୍ରଥମେ କଥା ଦିଅ, ତମେ ମାନେ ମୋ ଆଡ଼କୁ ଦେଖିବନି।
किंतु आमे एपरि काहे करिवु काहे देखिबुनी मुस्तफा या कथा मानि नियो ठीक अछि मोर कहानी पाखापाखि 21 वर्ष पूर्व आरंभ होइछि जेतेबेले तमर जन्म हेथिला वर्षार राजकुमार तमे महान अलादीन पुओ अलादीन रो पुओ सेतेबेले दिने जणे शैतान जादूगर जिजीबा महान अलादीन तमर बापा आ मु हेउछि डायना तुमर माँ मल्लिका डायना कौन यहाँ आपण कौन आमे पछकु बुली पारिबु अम्मी अम्मी मल्लिका तमे देखिलो तमको तमर कहानी कहिबा पाई ये निजर जीवन को बलिदान दे देला आउ निजे पत्थर हे गला ओहो ए सब जीजीबार अभिशाप अटे मते आगुरु लागुथिला जे तुमे जणे साधारण नाविक नुह मु आंका सहित केबे मध्ये कथा ही परिबेनी निज मां को यही अभिशाप रु मुक्त कराओ ओ मल्लिका जी बा तुमको निजर कर्मर दंड मिलिबो जे पर्यंत मुस्तफा न मरिछि तमे जाई परिबनी मुस्तफा नुए तमे मरिबो शैतान तमे किंतु ये कथा केमिति जानला मुस्तफा एबे ଆଉ ବଞ୍ଚିବନି नहीं ମୁଁ 21 ବର୍ଷ ଅପେକ୍ଷା କରିଛି ଆଉ ଏବେ ସମୟ ଆସିଗଲାଣି ଚୁପ୍ ରହ ଏବେ ସେ ଏଠାକୁ ଆସିବା ପାଇଁ ବ୍ୟାକୁଳ ହେବ लैला अब्बू ये तो बिल्कुल मो भलिया देखा जाउछंती ये होची सिए जीजीबा कौन मुस्तफा तुम्हें मते मारिबाको आसीछ मुस्तफा मुस्तफा जे पर्यंत এই দণ্ড ମୋ ହାତରେ ଅଛି ତମର ତରବାରୀ ମଧ୍ୟ କିଛି କରିପାରିବନି ତମକୁ ମାରିବା ପାଇଁ ମୁଁ ଆଉ କାହାକୁ ବ୍ୟବହାର କରିପାରିବି ଆଲାଦିନ ତମେ ମୋ ପାଇଁ ଲଢ଼ିବ ନିଜ ପୁଅ ସହିତ ना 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 मुस्तफा जदि तमे ही तरबारीर शक्तिर व्यवहार करिब तेबे निज अबुको हराई बसिब आउ जदि करिबनी तेबे तमर अबु ही तमको शेष करिदेबे अलादीन एही तरबारी को बर्बाद करि दियो आपरे मो दंड এই দুনিয়া উপরে রাজত্ব করিব আলাদিন এই তরবারিকে বরবাদ করে দিও তারপরে মো দণ্ড এই দুনিয়া উপরে রাজত্ব করিব মারি দিও তাকু শেষ করে দিও মারি দিও মারি দিও मारी दियो ताकू शेष कर दियो
ମାରିଦିଅ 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 ଶେଷ କରିଦିଅ ତାକୁ ମୋର ଦଣ୍ଡ ଜିଜିବା ତେବେ ଏଇଟା ହେଉଛି ନା ତମର ଶୈତାନୀ ଶକ୍ତିର ରହସ୍ୟ? ଏଇ ନିଅ ଜିଜିବା ତମେ ଏଇ ଶୈତାନକୁ ଶେଷ କରିଦେବ। ଓଃ ଆଲାଦିନ ଡାଇନା ତମେ ଠିକ ତ ଅଛ? ହଁ ମୁଁ ଠିକ ଅଛି। କିନ୍ତୁ କିଏ ବଞ୍ଚେଇଲା ଆମକୁ ସେହି ଜାଦୁଗର ଠାରୁ? ଆମର ରାଜକୁମାର ମୁସ୍ତଫା ଆଉ ଇଏ ହେଉଛି ତାର ହେବାକୁ ଥିବା ସ୍ତ୍ରୀ ଆମର ପୁଅ। ଆମର ପୁଅ? ଅବୁ ପୁଅ? ଲେଲା ମୋ ଜୀବନ। ତେବେ କୁହ ମୁସ୍ତଫା ଆମେ କୁଆଡେ ଯାଉଛେ? ଏହାଠାରୁ ଦୂର ପଶ୍ଚିମକୁ ଗୋଟିଏ ସୁନ୍ଦର ଦ୍ୱୀପ। ଆଚ୍ଛା ରାଜକୁମାରୀ ଆଜି ରାତିରେ ଆପଣଙ୍କର ଦାସୀ କଣ କରୁଛନ୍ତି? ଧନ୍ୟବାଦ ମୁସ୍ତଫା, ତମେ ଆମକୁ ସାଙ୍ଗରେ ନେଇ ଆସିଲ, ନହେଲେ ଆମେ ମୂର୍ଖଙ୍କ ଭଳି ଏପଟେ ସେପଟେ ଘୁରି ବୁଲୁଥାନ୍ତୁ। ମୁଁ ଜିଜିବା ତୁମକୁ ଆଦେଶ ଦଉଛି ଯେ ପର୍ଯ୍ୟନ୍ତ ଏଣ୍ଡ କ୍ରେଡିଟ ଶେଷ ହୋଇ ନ ଯାଏ ନିଜ ଜାଗାରୁ ଉଠିବନି।